ଚିକେନ ପ୍ରେମୀ ସାବଧାନ, କାରଣ କୁକୁଡ଼ା ଫାର୍ମକୁ ନେଇ ବୈଜ୍ଞାନିକ ଦେଇଛନ୍ତି ଭୟଙ୍କର ଚେତାବନୀ। କହିଛନ୍ତି, ଚିକେନରୁ ବ୍ୟାପିପାରେ କରୋନା ଠାରୁ ଆହୁରି ଭୟଙ୍କର ଏକ ଭୂତାଣୁ। ଏମିତିକି ଏହି ଭୂତାଣୁ ସଂକ୍ରମଣ ଦ୍ୱାରା ନିପାତ ହୋଇଯାଇପାରନ୍ତି ବିଶ୍ୱର ଅଧା ଲୋକ। ଏକଥା ଆମେ କହୁନୁ, ଜଣେ ଆମେରିକୀୟ ବୈଜ୍ଞାନିକଙ୍କ ଏପରି ଚେତାବନୀ ପରେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଆମେରିକୀୟ ବୈଜ୍ଞାନିକ ଡକ୍ଟର ମାଇକେଲ କ୍ରେଗର, ଏହି ବୈଜ୍ଞାନିକ ଜଣକ ହିଁ ଦେଇଛନ୍ତି ଏମିତି ଚେତାବନୀ। କହିଛନ୍ତି, ମାନବ ସମାଜ ପାଇଁ ବିପଦ ଆଣିବାକୁ ଯାଉଛି କୁକୁଡ଼ା ଫାର୍ମ। ଆଜିର ଏ ମଣିଷ ସମାଜ ଆଗକୁ ଭୟଙ୍କର ବିପଦକୁ ସାମ୍ନା କରିବାକୁ ଯାଉଛି। ଚିକେନରୁ ସୃଷ୍ଟି ହେବାକୁ ଯାଉଛି ଏକ ମାରାତ୍ମକ ଭାଇରସ। ଏହି ନୂତନ ଭାଇରସ କରୋନାଠୁ ଭୟଙ୍କର ବୋଲି ମାଇକେଲ ଚେତାବନୀ ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା, କ'ଣ ଏହି ଭାଇରସ ଏବଂ ଏହାର ସୃଷ୍ଟି କେମିତି ଚିକେନରୁ ହୁଏ। ମାଇକେଲ କହିଛନ୍ତି, କରୋନା ଭୂତାଣୁ ବାଦୁଡ଼ିଠାରୁ ମନୁଷ୍ୟ ଦେହକୁ ଆସିଥିବା କୁହାଯାଉଛି। ଠିକ୍ ସେମିତି ଚିକେନ ଫାର୍ମରୁ ସୃଷ୍ଟ ଏହି ନୂଆ ଭୂତାଣୁ ମଣିଷଠାରୁ ମଣିଷକୁ ସଂକ୍ରମଣ ହେବାର ଅନୁମାନ କରାଯାଉଛି। ଏହାର ନାଁ ହେଲା ଆଭିଆନ। ମଣିଷର ମାଂସ ଖାଇବାର ଲାଳସା ମାନବ ସମାଜ ପାଇଁ ଘାତକ ହୋଇପାରେ ବୋଲି ଗ୍ରେଗର କହିଛନ୍ତି। ବିଶ୍ୱରେ ମାଂସାହାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ନୂତନ ଭୂତାଣୁ ଦ୍ୱାରା ବିଶ୍ୱର ଅଧାରୁ ଅଧିକ ଲୋକ ଆକ୍ରାନ୍ତ ହେବେ ବୋଲି ଡାକ୍ତର ଗ୍ରେଗର ପ୍ରକାଶ କରିଛନ୍ତି। ମାନବ ସମାଜ ପାଇଁ ଏହା ଏକ ବଡ଼ ଘାତକ ସାବ୍ୟସ୍ତ ହୋଇପାରେ ବୋଲି ଭାରତୀୟ ଇଂରାଜୀ ଖବର ପତ୍ରିକା ଦ ୱିକ୍ରେ ଏକ ତଥ୍ୟ ଭିତ୍ତିକ ରିପୋର୍ଟ ପ୍ରକାଶ ପାଇଛି। ଏ ସମ୍ପର୍କରେ ରିପବ୍ଲିକ ୱାର୍ଲଡ ଡଟ୍ କମ୍ ପକ୍ଷରୁ ମଧ୍ୟ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। ଆଭିଆନ ଭୂତାଣୁର ସୃଷ୍ଟି ପାଇଁ କୁକୁଡ଼ା ଫାର୍ମଗୁଡ଼ିକ ଦାୟୀ ବୋଲି ଡାକ୍ତର ଗ୍ରେଗର କହିଛନ୍ତି। ସେ ମତ ଦେଇଛନ୍ତି, କୁକୁଡ଼ା ଫାର୍ମଗୁଡ଼ିକରେ ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଆନଯିବାରୁ ଏବଂ ଛୋଟିଆ ଜାଗାରେ ଅଧିକ କୁକୁଡ଼ାଙ୍କୁ ରଖାଯିବା ଦ୍ୱାରା କୁକୁଡ଼ାଙ୍କ ଦେହରେ ଏହି ଭାଇରସ ସୃଷ୍ଟି ହୋଇଥାଏ। ଅତି କମ୍ ସ୍ଥାନରେ କୁକୁଡ଼ାମାନଙ୍କୁ ରଖିବା ଦ୍ୱାରା ସେମାନେ ଡେଣା ହଲାଇ ପାରିନଥାନ୍ତି। ସେମାନଙ୍କର ମଳ ଯୋଗୁଁ ଅଧିକ ଆମୋନିଆ ଗ୍ୟାସ୍ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କୁକୁଡ଼ାମାନେ ରୋଗାଗ୍ରସ୍ତ ହୋଇ ଏହି ନୂଆ ଆଭିଆନ ଭୂତାଣୁ ସୃଷ୍ଟି କରିଥାନ୍ତି। ପ୍ରଥମ ଥର ପାଇଁ 1997ରେ ହଂକଂରେ ଏହି ମାରାତ୍ମକ ଆଭିଆନ ଫ୍ଲୁ ଦେଖାଯାଇଥିଲା, ଯାହା ପାଇଁ ସେଠାରେ 1.3 ମିଲିୟନ କୁକୁଡ଼ାଙ୍କୁ ହତ୍ୟା କରାଯାଇଥିଲା। ତଥାପି ସଂକ୍ରମଣକୁ ସମ୍ପୂର୍ଣ୍ଣ ନିପାତ କରାଯାଇ ପାରିନାହିଁ। ତେଣୁ ଗ୍ରେଗର କହିଛନ୍ତି, ଯେପର୍ଯ୍ୟନ୍ତ ଚିକେନ ଫାର୍ମ ଅଛି, ଏଭଳି ମହାମାରୀ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ମହାମାରୀ କରୋନାରେ ବିଶ୍ୱବାସୀ ଛଟପଟ ହେଉଥିବା ବେଳେ ଏବେ